ଶ୍ରୀମନ୍ଦିରର ଐତିହ୍ୟ କୀର୍ତ୍ତିରାଜିକୁ ଭଙ୍ଗା ଯାଇଥିବାରୁ ଏବେ ବିଭିନ୍ନ ମହଲରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ପାର୍ଶ୍ୱରେ ଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସ୍ମାରକୀ ପାଦ ପଦ୍ମସ୍ଥଳୀକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ସେବାୟତ ଓ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦିବ୍ୟାଙ୍ଗ ଭକ୍ତଙ୍କ ସୁବିଧା ଦର୍ଶନ ପାଇଁ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ର୍ୟାମ୍ପ ଏବଂ ସିଡ଼ି ନିର୍ମାଣ ଚାଲିଛି। ଏଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମସ୍ଥଳୀକୁ ଭାଙ୍ଗି ଦିଆଯାଇଛି। ପରିଚାଳନା କମିଟି ନଥିବା ଏବଂ ଛତିଶା ନିଯୋଗରେ କୌଣସି ଆଲୋଚନା ହୋଇନଥିବା ବେଳେ କିଭଳି ଏହାକୁ ଭାଙ୍ଗି ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ। ଐତିହ୍ୟ ନଷ୍ଟ କରିବା ସହ ନବକଳେବର ସମୟରେ ଦାରୁ ଶଗଡ଼ି ଯାତାୟାତରେ ସମସ୍ୟା ତଥା ଶାସ୍ତ୍ରୀୟ ବିଧିବିଧାନର ବ୍ୟବସ୍ଥାକୁ ଭଙ୍ଗାଯିବା ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ବୋଲି ସେବାୟତ କହିଛନ୍ତି। ଏହା ସହ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଇଛି। ମନ୍ଦିରରେ ଟିକେ ବକଳା ଛଡ଼େଇବାକୁ ହେଲେ ଏଏସ୍ଆଇର ଅନୁମତି ଦରକାର। ଆଉ ସିଏ କାହାର ଅଜାଣତରେ ସବୁ କ'ଣ କିଛି ହେଉଛି। ସେ ଯାହା ଭାଙ୍ଗୁଛି, ଯାହା ମୂର୍ତ୍ତି ଯେଉଁଠି ଯାହା ଆସୁଛି ହଜୁଛି, ସବୁ ତାଙ୍କରି ଦ୍ୱାରା। କାହା ପାଖରେ ସେସବୁ ଖବର ନାହିଁ। ଐତିହ୍ୟ କେବେ ନଷ୍ଟ କରିବାକୁ ଦେବା କଥା ନୁହେଁ। ତେଣୁକରି ଐତିହ୍ୟ ପୁନରୁଦ୍ଧାର କରିବା ଦାୟିତ୍ୱ ହେଉଛି ମୁଖ୍ୟ ମାନେ ଏଏସ୍ଆଇ ବାଲାଙ୍କର। ତେଣୁକରି ସେ କେଉଁଭଳି ଭାବରେ ଐତିହ୍ୟକୁ କେତେବେଳେ ଭାଙ୍ଗୁଛନ୍ତି, କେତେବେଳେ ଲୁଚଉଛନ୍ତି, କେତେବେଳେ ଯୋଡ଼ୁଛନ୍ତି, ସେ ତାଙ୍କ ଉପରେ ନିର୍ଭର କରେ। ତେଣୁକରି ଏସବୁ ଜିନିଷଟା ଯାହା ହେଉଛି ଠିକ୍ ନୁହେଁ। ଯେ କେତେ ଆଜି କେଉଁଠି ନଷ୍ଟ ହେଲା, ମନ କଷ୍ଟ ହେଉଛି। ତେଣୁକରି ତାକୁ କେଉଁଠି ଠିକ୍ ମାର୍ଗର ବ୍ୟବସ୍ଥା କରିକି ର୍ୟାମ୍ପ କରାଯିବ। ର୍ୟାମ୍ପରେ କେହି ଏଥିରେ ବାଧା ଦେଉନାହାନ୍ତି। ର୍ୟାମ୍ପ ହଉ, ଦିବ୍ୟାଙ୍ଗ ଦର୍ଶନ କରନ୍ତୁ। କିନ୍ତୁ ଦେଉଳର ଐତିହ୍ୟ ଆଉ ଯେଉଁଠି ଯାହା ମହାପ୍ରଭୁଙ୍କର କୀର୍ତ୍ତିରାଜି ଅଛି ସେ ମନ୍ଦିରରେ, ତା ଅକ୍ଷୁଣ୍ଣ ରହୁ ବୋଲି ସମସ୍ତଙ୍କ ଦାବି। ନା, ତାକୁ ମତେ ଅବଗତ ଆପଣ କଲେ ତାକୁ ଡେଫିନେଟଲି କ'ଣ ଆମର ଯେଉଁଠି ଉତ୍ତର ଦ୍ୱାରରେ ଆପଣ ଯେଉଁ ର୍ୟାମ୍ପ ବନାଯାଏ, ଆପଣ ଜାଣିଥିବେ, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନେ କେମିତି ବିଭିନ୍ନ ସମୟରେ ଦର୍ଶନରେ ଯେହେତୁ ସେମାନେ ବାଧାପ୍ରାପ୍ତ ହେଉଥିଲେ, ତାଙ୍କ ପାଇଁ ସୁବିଧା ପାଇଁ କରାଯାଇଛି। ଯଦି ସେ କାର୍ଯ୍ୟରେ ଆପଣ ଯେମିତି ଅବଗତ କରିଛନ୍ତି, ଯଦି କୌଣସି ଏମିତି ଇସ୍ୟୁ ହେଇଛି, ତାକୁ ତାର କ'ଣ ସମାଧାନ, ମାନେ ତାର କ'ଣ ହେବା କଥା ଏବଂ କେଉଁଠି ସେ ରହିବା କଥା, ତାକୁ ଆମେ ବିଚାର କରିକି ତାକୁ ଏନ୍ସିଓର କରିବା।